हरिः ओं तत्सत्। श्रीमते रामचन्द्राय नमः। ॐ परमहंसास्वादित चरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय नमः। वागीशा यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णख्यं परं धामं जगद्धाम नमामि तत्। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। दक्षिणे लक्ष्मणो यस्य वामे च जनकात्मजं पुरतमारुतिर्यस्य तं वन्दे रघुनन्दनम्। श्री सीतारामचंद्र भगवान की जय। श्री राम जय जय राम। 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 श्री सीतारामचंद्र भगवान की जय। ଭଗବାନ ଭକ୍ତବତ୍ସଳ ସୀତାରାମଚନ୍ଦ୍ରଙ୍କର ମହତି କୃପା କରୁଣାରୁ ଆଜି ଆମେ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ କଥାର ସପ୍ତମ ଦିବସର କଥାରେ ପ୍ରବେଶ କରିବା। କଥାର କ୍ରମ ଭିତରେ ପ୍ରବେଶ କରିବା ପୂର୍ବରୁ ଗୋଟେ ବିଶେଷ ଶ୍ଲୋକର ଅର୍ଥ, ବିଶେଷ ଅର୍ଥ ଟିକେ ଆମେ ତା ଉପରେ ବିଚାର କରିବା, ତାପରେ ଆମେ ଆଗକୁ ବଢ଼ିବା। କାଲି ଆମେ ଶୁଣିଥିଲୁ, ମା ନିଷାଦ ପ୍ରତିଷ୍ଠାಂ ତ୍ୱମଗମଃ ଶାଶ୍ୱତୀ ସମା ୟତ୍କ୍ରୌଞ୍ଚ ମିଥୁନାଦେକ ମବଧିଃ କାମ ମୋହିତମ୍। ଏଇ ଶ୍ଲୋକଟା ହେଉଛି ରାମାୟଣର ବୀଜ। ଏଇଥିରୁ ହିଁ ସମ୍ପୂର୍ଣ୍ଣ ରାମାୟଣର ମୂଳ ତତ୍ତ୍ୱ ୟାରି ଭିତରୁ ସୃଷ୍ଟି ହେଇଛି। କିନ୍ତୁ ଯେତେବେଳେ ଚିନ୍ତା କରାଯାଉଛି ଯେ ଏଇ ଶ୍ଲୋକଟାର ଅତି ସାଧାରଣ ଅର୍ଥ, ୟାର ଅର୍ଥ କ'ଣ? ହେ ନିଷାଦ, ତୁମେ କେବେ ବି ଶାନ୍ତିକୁ, ପ୍ରତିଷ୍ଠାକୁ ପ୍ରାପ୍ତ କରିପାରିବନି, କାହିଁକିନା ତୁମେ କ୍ରୌଞ୍ଚ ପକ୍ଷୀ ଯେଉଁ ଦୁଇଟା ଯୋଡ଼ା ଥିଲେ, ତା ଭିତରୁ କ୍ରୌଞ୍ଚ ପକ୍ଷୀଟାକୁ ନଷ୍ଟ କରିଦେଇଛ। ତୁମ ବାଣରେ ତାକୁ ବଦ୍ଧ କରିଛ। ସେ କାମ ମୋହିତ ହେଇକି ଥିଲା। ଏ ଅବସ୍ଥାରେ କାହାକୁ ମାରିବା ଉଚିତ ନୁହେଁ। ତେଣୁ ଏଇଭଳି ପକ୍ଷୀକୁ ବଧ କରିଥିବାରୁ ତୁମେ କେବେ ବି ପ୍ରତିଷ୍ଠାକୁ ପ୍ରାପ୍ତ ହେଇପାରିବ। ଏଇଟା ସାଧାରଣ ଅର୍ଥ। ୟାର ଅନେକ ବିଶେଷାର୍ଥ ଅଛି, ଯାହା ଭିତରୁ ଆମେ ଶୁଣିବା ଗୋଟେ ରାମପରକ ଅର୍ଥ, ଆଉ ଗୋଟେ ଶୁଣିବା ରାବଣ ପରକ ଅର୍ଥ, ଆଉ ନିଷାଦ ପରକ ଅର୍ଥ ତ ଆମେ ଶୁଣି ସାରିଛୁ। କାହିଁକିନା ଏଥିରେ ରାମ କଥାର ବୀଜ ଏଟା, ୟା ଭିତରୁ ରାମ କଥା ବାହାରିବ। ତାହେଲେ ୟା ଭିତରେ ରାମ କଥା ଅଛି କେମିତି, ସେଇଟା ଆମେ ଶୁଣିବା। ଏଥିରେ କୁହାଗଲା, ରାମ ପରକ ଅର୍ଥ ଉପରେ ଧ୍ୟାନ ଦେବା। ମା ନିଷାଦ ଅର୍ଥାତ୍ ହେ ସୀତାପତି ରାମଚନ୍ଦ୍ର। ମୁଁ ବ୍ୟାକରଣ ବିଶ୍ଳେଷଣ ଆଡ଼କୁ ଆଉ ଯାଉନି। ମା ନିଷାଦ ଶବ୍ଦର ଅର୍ଥ ହେ ସୀତାପତି ରାମଚନ୍ଦ୍ର, ଆପଣ ରାବଣକୁ ମାରିଛନ୍ତି। ୟତ୍କ୍ରୌଞ୍ଚ ମିଥୁନାଦେକ ମବଧି କାମ ମୋହିତମ୍, ମନ୍ଦୋଦରୀ ଆଉ ଅନ୍ୟାନ୍ୟ ସ୍ତ୍ରୀମାନଙ୍କ ପ୍ରତି ମୋହିତ ହୋଇଥିବା ରାବଣକୁ ଆପଣ ବଧ କରିଥିବାରୁ ଆପଣ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରତିଷ୍ଠାକୁ ପ୍ରାପ୍ତ କରନ୍ତୁ। ଶ୍ରୀରାମ ବିଜୟତେ ତରାମ, ଶ୍ରୀରାମ ବିଜୟତେ ତରାମ, ଶ୍ରୀରାମ ବିଜୟତେ ତରାମ। ଇଏ ହେଉଛି ତାର ରାମପରକ ଅର୍ଥ। ତାମାନେ ମା ନିଷାଦ ଅର୍ଥାତ୍ ହେ ସୀତାପତି ରାମଚନ୍ଦ୍ର, ଆପଣ ପ୍ରତିଷ୍ଠାକୁ ପ୍ରାପ୍ତ କରନ୍ତୁ, ଶାଶ୍ୱତ ପ୍ରତିଷ୍ଠାକୁ ପ୍ରାପ୍ତ କରନ୍ତୁ। ଶାଶ୍ୱତୀ ସମାନ, ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରତିଷ୍ଠାକୁ ପ୍ରାପ୍ତ କରନ୍ତୁ। କାହିଁକି? ୟତ୍ କ୍ରୌଞ୍ଚ ମିଥୁନାଦେକ, କ୍ରୌଞ୍ଚ ଇତି ରାବଣ, ସିଏ ମନ୍ଦୋଦରୀ ଆଦି ଅନ୍ୟ ରାଣୀମାନଙ୍କ ସହିତ, ନାରୀମାନଙ୍କ ସହିତ କାମ ମୋହିତ ହେଇକି ଥିଲା। ଏଇଭଳି କାମ ମୋହିତ ରାବଣକୁ ଆପଣ ବଧ କରିଥିବାରୁ ଆପଣ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରତିଷ୍ଠା ପ୍ରାପ୍ତ କରନ୍ତୁ। ଇଏ ହେଲା ରାମ ପରକ ଅର୍ଥ। ରାବଣ ପରକ ଅର୍ଥ କ'ଣ ହବ? ମା ନିଷାଦ, ହେ ମନ୍ଦୋଦରୀପତି ଲଙ୍କାପତି ରାବଣ, ନିର୍ଦ୍ଦୟୀ ରାବଣ। ଏଠି ନିର୍ଦ୍ଦୟୀ ବୋଲି କହିବାକୁ ପଡ଼ିବ। ମା ନିଷାଦ, ତୁମେ ଜାନକୀଙ୍କୁ ରାମଙ୍କ ପାଖରୁ ଅଲଗା କରିଛ। କାହିଁକିନା ଭଗବାନ ରାମଚନ୍ଦ୍ର ଜାନକୀଙ୍କୁ ବହୁତ ଭଲ ପାଉଥିଲେ। ତୁମେ ଜାନକୀଙ୍କୁ ରାମଙ୍କ ପାଖରୁ ବିରହ କରେଇଛ, ଅଲଗା କରେଇଛ। ତେଣୁ ବ୍ରହ୍ମାଙ୍କର ବରଦାନର ଲାଭ ତୁମେ ଉଠେଇ ପାରିବ ନାହିଁ, ପ୍ରତିଷ୍ଠାକୁ ପ୍ରାପ୍ତ ହୋଇପାରିବ ନାହିଁ। ତୁମେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରତିଷ୍ଠାକୁ ପ୍ରାପ୍ତ ହୋଇପାରିବ ନାହିଁ। ତୁମର ମୃତ୍ୟୁ ସୁନିଶ୍ଚିତ। ହେଇଗଲା ପୁରା ରାମ କଥା। ଭଗବାନ ରାମଙ୍କୁ ବି ପ୍ରତିଷ୍ଠା ପ୍ରାପ୍ତ ହଉ ହେଇଗଲା, ରାବଣର ପ୍ରତିଷ୍ଠା ନଷ୍ଟ ହଉ, ବ୍ରହ୍ମାଙ୍କ ବରଦାନ ବ୍ୟର୍ଥ ହଉ, ତାର ମୃତ୍ୟୁ ହଉ, ଏ ଅର୍ଥ ମଧ୍ୟ ହେଇଗଲା। ତେଣୁ ଇଏ ଏ ଶ୍ଳୋକର ବିଶେଷ ତିନି ପ୍ରକାର ଅର୍ଥ, ଚିନ୍ତନ ଯୋଗ୍ୟ ଅର୍ଥ। ଇଏ ହେଉଛି ଅନୁସନ୍ଧାନ ଯୋଗ୍ୟ ଅର୍ଥ। ବୋଲ ସୀତାରାମଚନ୍ଦ୍ର ଭଗବାନ କି ଜୟ। ତେଣୁ ଏ ଅର୍ଥକୁ ଚିନ୍ତନ କରିକି ହିଁ ରାମାୟଣର ଅର୍ଥ ଆମେ ବୁଝିବା ଉଚିତ। ବର୍ତ୍ତମାନ ଆମେ ଚତୁର୍ଥ ସର୍ଗର କଥାରେ ପ୍ରବେଶ କରିବା। ଶ୍ରୀରାମଚନ୍ଦ୍ର ଭଗବାନ ବଣରୁ ଫେରିକି ଯେତେବେଳେ ରାଜ୍ୟ ଶାସନର ଭାର ତାଙ୍କ ନିଜ ହାତକୁ ସିଏ ନେଲେ, ସେହି ସମୟରେ ହିଁ, ତାଙ୍କ ରାଜ୍ୟ ଶାସନ ସମୟରେ ହିଁ ମହର୍ଷି ବାଲ୍ମୀକି ଏ ରାମାୟଣ ଗ୍ରନ୍ଥର ରଚନା କରିଛନ୍ତି ସେହି ସମୟରେ। ଏଥିରେ ମହର୍ଷି ଚତୁର୍ବିଂଶ ସହସ୍ରାଣି ଶ୍ଲୋକାନାମୁକ୍ତବାନ ଋଷି ତଥା ସର୍ଗ ଶତାନ ପଞ୍ଚ ଷଟ୍କାଣ୍ଡାନି ତଥୋତ୍ତରମ୍। ଏଥିରେ ମହର୍ଷି 24,000 ଶ୍ଲୋକ, 500 ସର୍ଗ, ଉତ୍ତରକାଣ୍ଡ ସହିତ ସାତଟି କାଣ୍ଡର ପ୍ରତିପାଦନ କରିଛନ୍ତି। ଉତ୍ତର ରାମାୟଣ ଚରିତ୍ର ସହ ଉତ୍ତର ରାମଚରିତ କାହିଁ କୁହାହେଇଛି କହିଲ? ଏଠି ଗୋଟେ କଥା ବହୁତ ବିଶେଷ ଭାବରେ ବୁଝିବାର ଅଛି। ଲୋକଙ୍କୁ ଏଠି ସନ୍ଦେହ ହୁଏ ଯେ ଯେଉଁଠି ଷଟ୍ କାଣ୍ଡ କଥା କୁହାହେଇଛି, ଲଙ୍କା କାଣ୍ଡ ପର୍ଯ୍ୟନ୍ତ ନିଆଯିବ, ଉତ୍ତରକାଣ୍ଡଟା ପ୍ରକ୍ଷିପ୍ତ। ସେମିତି ଅର୍ଥ ନୁହେଁ। ଭଗବାନ ରାମଙ୍କର ଅତୀତ ଲୀଳା ଗୁଡ଼ାକ ହେଲା ଲଙ୍କାକାଣ୍ଡ ପର୍ଯ୍ୟନ୍ତ, ତେଣୁ ସିଏ ହେଲା ଛଅଟା କାଣ୍ଡ। ଉତ୍ତର ରାମଚରିତ୍ରଟା ଭବିଷ୍ୟତରେ ହେବା ପାଇଁ ଅଛି, ତାକୁ ବାଲ୍ମୀକି ପ୍ରଥମରୁ ଲିପିବଦ୍ଧ କରିଦେଇଛନ୍ତି। ଘଟଣା ପରେ ଘଟିଛି, ଲେଖା ପୂର୍ବରୁ ହେଇଛି, ତେଣୁ ତାକୁ ଉତ୍ତର ରାମଚରିତ ବୋଲି କୁହାଯାଏ। ଆମେ ଯେଉଁଟାକୁ ଉତ୍ତରକାଣ୍ଡ କହୁଛେ, ବାଲ୍ମୀକିଙ୍କର ଶୈଳୀରେ ତାକୁ ଉତ୍ତର ରାମଚରିତ କୁହାଯାଏ। ଏଇଥିପାଇଁ କୁହାଯାଏ ଯେଟା ଭବିଷ୍ୟତ ପାଇଁ ଲେଖା ହେଇକି ରହିଲା, ଉତ୍ତର କାଳରେ ହେବ। ଉତ୍ତର କାଳ ମାନେ ପରବର୍ତ୍ତୀ କାଳରେ ହେବ, ତେଣୁ ଉତ୍ତର ରାମଚରିତ। ବିଲକୁଲ ଏହା ତାର ଅର୍ଥ ନୁହେଁ ଯେ ଛଅଟା କାଣ୍ଡ ହେଉଛି ମୂଳ, ଆଉ ଗୋଟେ ନୁହେଁ, ସେଟା ପ୍ରକ୍ଷିପ୍ତ, ତାକୁ କାଟିଦିଅ, ସେସବୁ ଅର୍ଥ ନୁହେଁ। ସେ ସମ୍ପୂର୍ଣ୍ଣ ଶୁଦ୍ଧ, ଆଉ ସେ କଥା ବି ସତ୍ୟ, କାହିଁକିନା ମହର୍ଷି ତାର ବହୁତ ଜାଗାରେ ସଂକେତ କରିଛନ୍ତି। ଏମିତି 500 ସର୍ଗ, 24,000 ଶ୍ଲୋକ ବିଶିଷ୍ଟ ସାତଟି କାଣ୍ଡଯୁକ୍ତ ରାମଚରିତକୁ ପ୍ରତିପାଦନ କଲେ। ଏଇଠି ମୁଁ ଯେଉଁ କଥାଟା କହିଲି ଏବେ ତାକୁ ମହର୍ଷି ସଂକେତ କରୁଛନ୍ତି ସେ କଥା। କୃତ୍ୱା ତୁ ତନ୍ମହାପ୍ରାଜ୍ଞ ସଭବିଷ୍ୟ ମହୋତ୍ତରମ୍। ସଭବିଷ୍ୟ ମହୋତ୍ତରମ୍, ମହାନ ଉତ୍ତରକାଣ୍ଡ, ମହୋତ୍ତରମ୍ ଭବିଷ୍ୟ ହେବା ପାଇଁ ଯାଉଛି। ଚିନ୍ତୟାମାସ କୋନ୍ୱେତ ପ୍ରଯୁଞ୍ଜୀୟାଦିତି ପ୍ରଭୁ। ଭବିଷ୍ୟ ତଥା ଉତ୍ତରକାଣ୍ଡ ସହିତ ସମସ୍ତ ରାମାୟଣ ପୂର୍ଣ୍ଣ କରିବା ପଶ୍ଚାତ ସାମର୍ଥ୍ୟଶାଳୀ ମହାଜ୍ଞାନୀ ମହର୍ଷି ଚିନ୍ତା କଲେ ଯେ ୟାକୁ ମୁଁ କାହାକୁ ଶୁଣେଇବି, ମୋର କାବ୍ୟ କାହାକୁ ଶୁଣେଇବି, ଆଉ ମୋର କାବ୍ୟ ଲୋକମାନଙ୍କୁ କିଏ ଯାଇକି ଶୁଣେଇବ, ମୁଁ କାହାକୁ ପଢ଼େଇବି, ଆଉ କିଏ ସେ କାବ୍ୟ ପଢ଼ିକି ଲୋକମାନଙ୍କୁ ଯାଇକି ଶୁଣେଇବ, ଏ ଚିନ୍ତା କରିବାକୁ ଲାଗିଲେ। ଏମିତି ମହର୍ଷି ଚିନ୍ତା କରୁଥାନ୍ତି, ସେହି ସମୟରେ ରାଜକୁମାର କୁଶ ଆଉ ଲବ ଦୁଇ ଜଣ ଆସିକି ମହର୍ଷିଙ୍କ ଚରଣରେ ପ୍ରଣାମ କଲେ। କୁଶ ବଡ଼ ଆଉ ଲବ ହେଉଛନ୍ତି ସାନ, କନିଷ୍ଠ। ଦୁଇ ଜଣ ଆସିକି ମହର୍ଷିଙ୍କ ଚରଣରେ ଯେତେବେଳେ ପ୍ରଣାମ କଲେ, ସେତେବେଳେ ତାମାନେ ଭଗବତୀ ସୀତା ତାଙ୍କର ଆଶ୍ରମରେ ରହୁଥିଲେ, ମହର୍ଷିଙ୍କ ଆଶ୍ରମରେ। ସେମାନେ ବହୁତ ଯଶସ୍ୱୀ ଥିଲେ ଦୁଇ ଜଣ ଯାକ, ଦୁଇ ଭାଇ। ତାଙ୍କ ସ୍ୱର ବି ମଧୁର ଥିଲା, ତାଙ୍କର ଧାରଣା ଶକ୍ତି ବି ଅଦ୍ଭୁତ ଥିଲା, ବେଦ ବେଦାଙ୍ଗରେ ପାରଙ୍ଗମ ଥିଲେ ଉଭୟ। ଭଗବାନ ବାଲ୍ମୀକି ତାଙ୍କ ଆଡ଼କୁ ଦେଖିଲେ ଆଉ ତାଙ୍କୁ ସୁଯୋଗ୍ୟ ବୋଲି ଭାବିକି ତାଙ୍କୁ ବେଦାର୍ଥର ବିସ୍ତାର କରିବା ପାଇଁ ସୀତାଙ୍କର ଚରିତ୍ର ଯୁକ୍ତ ଏ ରାମାୟଣ ମହାକାବ୍ୟକୁ ଅଧ୍ୟୟନ କରେଇଲେ। ଏ ମହାକାବ୍ୟର ଅନେକ ନାମ, ପୌଲସ୍ତ୍ୟ ବଧ, ଦଶାନନ ବଧ। ଏଇଠି କାହାର ଚରିତ୍ର ଋଷି ସ୍ପଷ୍ଟ କରିଦେଲେ, ଏ ରାମାୟଣଟା କାହାର ଚରିତ୍ର। କାବ୍ୟಂ ରାମାୟଣಂ କୃତ୍ସ୍ନಂ ସୀତାୟାଶ୍ଚରିତಂ ମହତ୍ ପୌଲସ୍ତ୍ୟ ବଧମିତ୍ୟୈବಂ ଚକାର ଚରିତବ୍ରତଃ। ଏଇ ଯେଉଁ ରାମାୟଣ କାବ୍ୟ ସୀତାୟାଶ୍ଚରିତಂ ମହତ୍, ସୀତାଙ୍କର ମହାନ ଚରିତ୍ରର ବର୍ଣ୍ଣନା ହେଉଛି ଏ ରାମାୟଣ ମହାକାବ୍ୟ। ମାନେ ଶ୍ରୀଙ୍କର ଅନୁସନ୍ଧାନ ହେଲା ରାମାୟଣ ମହାକାବ୍ୟ। କହିଦେଲେ ଆହୁରି ସ୍ପଷ୍ଟ ହେଇଗଲା। ଶ୍ରୀ ତତ୍ତ୍ୱକୁ ଯାହାର ବୁଝିବାର ଅଛି, ଶ୍ରୀ କ'ଣ ସ୍ପଷ୍ଟ ଭାବରେ ବୁଝିବାର ଅଛି, ସେ ରାମାୟଣ ମହାକାବ୍ୟର ଅନୁଶୀଳନ କଲେ ଶ୍ରୀଙ୍କର ଐଶ୍ୱର୍ଯ୍ୟକୁ ବୁଝିପାରିବ, ଶ୍ରୀଙ୍କର ମୂଳ ତତ୍ତ୍ୱକୁ ବୁଝିପାରିବ। ଏଇ ମହାକାବ୍ୟ ପଢ଼ିବା, ଗାଇବା, ଏସବୁରେ ସ୍ୱରଯୁକ୍ତ ପାଠ କରିବା, ବୀଣା ବଜେଇକି ଗାଇବା, ବିଭିନ୍ନ ସ୍ୱରରେ ଗାଇବା, ସବୁରେ ପ୍ରବୀଣ ହୋଇଗଲେ ଲବ ଆଉ କୁଶ। ତାର ବିଭିନ୍ନ ରସ ଅଛି, ଶୃଙ୍ଗାର ରସ, କରୁଣ ରସ, ହାସ୍ୟ ରସ, ରୌଦ୍ର ରସ, ଭୟାନକ ରସ, ବୀର ରସ। ଏଗୁଡ଼ା ମୂଳ ରସ, ମୁଖ୍ୟ ରସ ସବୁ। ଏ ରସଯୁକ୍ତ କରିକି ତାକୁ ଗାଇବା, ବୀଣାର ତାନରେ ଗାଇବା, ଏସବୁ ଏମାନଙ୍କୁ ଦୁଇ ଭ୍ରାତାଙ୍କୁ ଏ ବିଧାନ ସବୁ ସିଦ୍ଧ ହୋଇଗଲା। ତାପରେ ଏମାନଙ୍କୁ ଗନ୍ଧର୍ବ ବିଦ୍ୟା ବି ଜଣାଥିଲା, ଗାନ ବିଦ୍ୟା, ଏମାନଙ୍କୁ ସଙ୍ଗୀତ ଶାସ୍ତ୍ର ଜଣାଥିଲା, ମୂର୍ଚ୍ଛନା ସବୁ ଜଣାଥିଲା। ତେଣୁ ଏମାନଙ୍କୁ ଗାଇବାରେ ବି କୌଣସି ଅସୁବିଧା ହେଲାନି। ଏମାନେ ଦୁଇ ଭାଇ ମଧୁର ସ୍ୱରରେ ବାର୍ତ୍ତାଳାପ କରୁଥିଲେ, ରାମାୟଣ କଥା ନିଜ ଭିତରେ ଆଲୋଚନା କରୁଥିଲେ। ଯେମିତି ବିମ୍ବରୁ ପ୍ରତିବିମ୍ବ ପ୍ରକଟ ହୁଏ, ସେଇ ପ୍ରକାର ରାମଙ୍କ ଶରୀରରୁ ଉତ୍ପନ୍ନ ଦୁଇ ଜଣ ରାଜକୁମାର ଇଏ ଦ୍ୱିତୀୟ ରାମ ବୋଲି ପ୍ରତୀତ ହେଉଥାନ୍ତି। ବିମ୍ବ ଭିତରୁ ପ୍ରତିବିମ୍ବ ବାହାରେ। ପ୍ରତିବିମ୍ବଟା ବିମ୍ବର ଅଂଶ, ପ୍ରତିବିମ୍ବଟା ବିମ୍ବର ଗୋଟେ ପ୍ରକାର ପ୍ରତିରୂପ କହିଲେ ବି ଚଳିବ। ଏ ଲବକୁଶଙ୍କୁ ଦେଖିଲେ ଲାଗୁଥିଲା ଏମାନେ ରାମଙ୍କର ପ୍ରତିରୂପ। ରାମଙ୍କର ସବୁ ଧର୍ମ ଲକ୍ଷଣ ଏ ଦୁଇ ଭ୍ରାତାଙ୍କ ଭିତରେ ପ୍ରକାଶିତ ହେଉଥିଲା। ଏମାନେ ପୁରା ବିଦ୍ୟାଟାକୁ କଣ୍ଠସ୍ଥ କରି ନେଇଥିଲେ, ପୁରା ଜିହ୍ୱାଗ୍ରରେ ଥିଲା। ସେହି ସମୟରେ ବ୍ରାହ୍ମଣ ଆଉ ସାଧୁମାନଙ୍କର ସମାଗମ ହେଉଥିଲା। ଏମାନେ ତାଙ୍କ ମଝିରେ ବସିକି ଏକାଗ୍ର ଚିତ୍ତରେ ରାମାୟଣ କଥା ତାଙ୍କୁ ଶୁଣେଇବାକୁ ଲାଗିଲେ, ସମ୍ପୂର୍ଣ୍ଣ ରାମଚରିତ ଶୁଣେଇବାକୁ ଲାଗିଲେ। ଦିନେ ଶୁଦ୍ଧ ଅନ୍ତଃକରଣ ଯୁକ୍ତ ଋଷିମାନେ ସବୁ ଏକତ୍ରିତ ହେଇକି ଗୋଟେ ଜାଗାରେ ଯାଇକି ବସିଲେ। ସେହି ସମୟରେ କୁଶ ଆଉ ଲବ ବି ସେଠି ଉପସ୍ଥିତ ଥିଲେ। ଏମାନେ ରାମାୟଣ କଥା ଗାନ କଲେ। ଋଷିମାନେ ଏତେ ଦ୍ରବିତ ହୋଇଗଲେ, ତାଙ୍କ ନୟନରୁ ଅଶ୍ରୁଧାରା ବୋହିବାକୁ ଲାଗିଲା। ଦ୍ରବୀଭୂତ ହୋଇଗଲେ, ତାଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା ଋଷିମାନଙ୍କୁ। ସେମାନେ ଏମାନଙ୍କୁ ସାଧୁବାଦ ଦେବାକୁ ଲାଗିଲେ। ତାଙ୍କ ମନରେ ବହୁତ ପ୍ରସନ୍ନତା ହେଲା, ବହୁତ ପ୍ରଶଂସା କଲେ। କହିଲେ, ଦେଖ, ଏମାନେ କେତେ ସୁନ୍ଦର ଗାନ କରୁଛନ୍ତି ରାମାୟଣ କଥା। ଏମାନେ ଯେତେବେଳେ ଗାଉଛନ୍ତି, ଲାଗୁଛି ବହୁତ ପୂର୍ବରୁ ଏ ଘଟଣା ସବୁ ଘଟିନି, ଏଗୁଡ଼ା ଏବେ ଯେମିତି ଆମ ଆଖି ସାମ୍ନାରେ ଘଟିଯାଇଛି। ଦୃଶ୍ୟ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆଖିରେ ପ୍ରକଟ ହେଇଯାଉଛି, ପୁନର୍ବାର ଘଟିତ ହେଇଗଲା ଭଳିଆ ଲାଗୁଛି। ଏମିତି ଋଷିମାନେ ତାଙ୍କୁ ବହୁତ ପ୍ରଶଂସା କଲେ। ତାଙ୍କୁ ପୁରସ୍କାର ରୂପରେ କିଛି ଋଷି କ'ଣ କଲେ? କଳସ ପ୍ରଦାନ କଲେ। ଋଷିମାନଙ୍କ ପାଖରେ ଯାହା ଥିଲା ସବୁ ଦେଇଦେଲେ ସେମାନେ ଖୁସି ହେଇକି। ଆଉ କିଛି ବଳ୍କଳ ବସ୍ତ୍ର ପ୍ରଦାନ କଲେ। ଯିଏ ଅକିଞ୍ଚନ, ତାଙ୍କ ପାଖରେ କିଛି ନାହିଁ, ବଳ୍କଳ ବସ୍ତ୍ର ଦେଲେ ସେମାନେ। କିଛି ଋଷି ଏମାନଙ୍କୁ କଳା ମୃଗ ଚର୍ମ ଭେଟ କଲେ। ଆଉ କିଛି ଋଷିଆଙ୍କୁ ଯଜ୍ଞୋପବୀତ ଦେଲେ। କିଛି ଋଷି ତାଙ୍କୁ ଜଣେ କମଣ୍ଡଳୁ ଦେଲେ, ଆଉ ଜଣେ ତାଙ୍କୁ ମୁଞ୍ଜି ମେଖଳା, ଯେଉଁ ମାନେ କଟିରେ ଧାରଣ କରାଯାଏ, ତାକୁ ଦେଲେ। କିଏ ଆସନ ଦେଲେ ତ କିଏ କୌପିନୀ ଦେଲେ, କିଏ କୁଠାର ଅର୍ପଣ କଲେ, କୁରାଢ଼ୀ, କିଏ ଗେରୁଆ ବସ୍ତ୍ର ଦେଲେ, କିଏ ମୁନିମାନଙ୍କର ବସ୍ତ୍ର ଦେଲେ, କିଏ ଜଟା ବାନ୍ଧିବା ପାଇଁ ତାଙ୍କୁ ଦଉଡ଼ି ଦେଲେ, ସମିଧା ବାନ୍ଧିକି ଆଣିବା ପାଇଁ ଡୋରି ପ୍ରଦାନ କଲେ। ଆଉ କିଏ ଋଷି ତାଙ୍କୁ ଯଜ୍ଞପାତ୍ର ଦେଲେ, କିଏ କାଷ୍ଠ ଭାର ଦେଲେ, କିଏ ତାଙ୍କୁ ସମିଧର ପିଢ଼ା ଦେଲେ। କିଛି ଜଣଙ୍କ ପାଖରେ କିଛି ନଥିଲା, ସେମାନେ କଲ୍ୟାଣ କରିକି ଆଶୀର୍ବାଦ କଲେ। ଅତି ନିଷ୍କିଞ୍ଚନ ମହାତ୍ମା, କିଛି ବସ୍ତୁ ତାଙ୍କ ପାଖରେ ନାହିଁ, କ'ଣ ଦେବେ ସିଏ? ସିଏ ୟାଙ୍କୁ କଲ୍ୟାଣ କଲେ, ତୁମର ଆୟୁ ବଢ଼ୁ, ତୁମେ ଏମିତି ରାମ କଥାକୁ ଆଗକୁ ମଧ୍ୟ ଗାନ କରୁଥାଅ। ତେଣୁ ସମ୍ପୂର୍ଣ୍ଣ ବାଲ୍ମୀକିଙ୍କ ଦ୍ୱାରା ବର୍ଣ୍ଣିତ ଏହି ଆଶ୍ଚର୍ଯ୍ୟମୟ କାବ୍ୟ ଇଏ କବିମାନଙ୍କ ପାଇଁ ଆଧାରଶିଳା ହେଇଗଲା। ଯେମିତି ମହାଭାରତକୁ ଆଧାର କରିକି ଅନେକ କାବ୍ୟ କବିତା ସବୁ ଲେଖା ହେଇଛି। କାଳିଦାସ ଲେଖିଛନ୍ତି ଅଭିଜ୍ଞାନ ଶକୁନ୍ତଳ। ଶକୁନ୍ତଳା ଆଉ ଦୁଷ୍ୟନ୍ତଙ୍କର ଚରିତ୍ର ମୂଳ କେଉଁଠୁ ଆସିଛି? ମହାଭାରତରୁ। ନଳ ଦମୟନ୍ତୀ କଥା ସଂସ୍କୃତରେ କାବ୍ୟରେ ଲେଖା ହେଇଛି, କେଉଁଠୁ ଆସିଛି ସେ? ମହାଭାରତରୁ। ସାବିତ୍ରୀଙ୍କର ଚରିତ୍ର କେଉଁଠୁ ଆସିଛି? ମହାଭାରତରୁ। ତେଣୁ ଏଗୁଡ଼ା ସବୁ ଉପଜୀବ୍ୟ ଗ୍ରନ୍ଥ ହେଇଗଲା ଧୀରେ ଧୀରେ। ସମ୍ପୂର୍ଣ୍ଣ ଗୀତର ବିଶେଷଜ୍ଞ ରାଜକୁମାର ମାନେ ବହୁତ ସୁନ୍ଦର ଭାବରେ ୟାକୁ ଏମିତି ଗାନ କରିବାକୁ ଲାଗିଲେ। ଦିନେ ଅଯୋଧ୍ୟାର ଗଳିରେ, ମାର୍ଗ ଉପରେ, ସଡ଼କ ଉପରେ ରାମାୟଣ ଶ୍ଳୋକ ଗାନ କରିକି ଏମାନେ ବିଚରଣ କରୁଥିଲେ, ଲବ ଆଉ କୁଶ ଉଭୟ। ସେହି ସମୟରେ ତାଙ୍କୁ ସମସ୍ତେ ଘରକୁ ଡାକିକି ବହୁତ ସମ୍ମାନ କଲେ। ସେହି ସମୟରେ ସୁବର୍ଣ୍ଣମୟ ସିଂହାସନରେ ଭଗବାନ ରାମ ମଧ୍ୟ ଅଯୋଧ୍ୟାର ଅଧିପତି ରୂପରେ ବିରାଜିତ ଥିଲେ। ତାଙ୍କର ଶାସନ ସମୟର ଘଟଣା ଇଏ। ତାଙ୍କର ମନ୍ତ୍ରୀ, ଭାଇ ସମସ୍ତେ ତାଙ୍କ ପାଖରେ ବସିଥିଲେ। ତାଙ୍କୁ ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ ସମସ୍ତେ କହିଲେ ଯେ ଦେବତାଙ୍କ ଭଳିଆ ଏ ଦୁଇ ଜଣ ତେଜସ୍ୱୀ ବାଳକ ବିଚିତ୍ର ଅର୍ଥ ପଦଯୁକ୍ତ ସୁନ୍ଦର ରାମାୟଣ କାବ୍ୟକୁ ଗାନ କରୁଛନ୍ତି। ଆପଣ ୟାକୁ ଶୁଣିବା ପାଇଁ, ୟାକୁ ରାଜ ଦରବାରରେ ପାଠ କରାଇବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ସେଠୁ ଯେତେବେଳେ ଭଗବାନ ରାମ ଏ କଥା ଶୁଣିଲେ, ସେ ତାଙ୍କୁ ଆଜ୍ଞା ଦେଲେ। ଆଜ୍ଞା ମିଳିବା କ୍ଷଣି ଦୁଇ ଭାଇ ତାଙ୍କର ବୀଣାକୁ ନେଇକି ଉଚ୍ଚ ସ୍ୱରରେ, ମଧୁର ସ୍ୱରରେ ରାଗ ଆଳାପ କରିକି ରାମାୟଣକୁ ଗାଇବା ଆରମ୍ଭ କଲେ। ତାଙ୍କର ଉଚ୍ଚାରଣ ଏତେ ସ୍ପଷ୍ଟ ଥିଲା, ଶୁଣିକି ଲୋକଙ୍କୁ ଅର୍ଥ ବୋଧ ହେଇଯାଉଥିଲା। ଆଉ ଲୋକ ବି ସଂସ୍କୃତ ପଢ଼ିଥିଲେ, ଅଧ୍ୟୟନ କରିଥିଲେ, ତେଣୁ ତାଙ୍କୁ ଅର୍ଥ ବୁଝା ପଡ଼ିଯାଉଥିଲା। ସମସ୍ତଙ୍କର ରୋମାଞ୍ଚ ହେଇଯାଉଥିଲା, ଲୋମ ଲୋମ ହର୍ଷିତ ହେଇଯାଉଥିଲା, ପ୍ରତ୍ୟେକ ଲୋମକୂପ ହର୍ଷିତ ହେଇଯାଉଥିଲା। ଏତେ ସୁନ୍ଦର ଏମାନେ ରାମାୟଣ ଗାନ କଲେ। ସମସ୍ତଙ୍କୁ ଭାରି ଆନନ୍ଦ ଲାଗୁଥିଲା ଶୁଣୁ ଶୁଣୁ। ସେହି ସମୟରେ ଭଗବାନ ରାମ ତାଙ୍କ ଭାଇମାନଙ୍କୁ କହିଲେ, ଏ ଦୁଇ ମୁନିକୁମାର ଇଏ ଉତ୍ତମ ଲକ୍ଷଣ ସମ୍ପନ୍ନ। ତାଙ୍କର ସମସ୍ତ ଲକ୍ଷଣ ଅତ୍ୟନ୍ତ ଉତ୍ତମ, ତପସ୍ୱୀ। ଏଇ ଯେଉଁ ଚରିତ୍ର ଏମାନେ ଗାନ କରୁଛନ୍ତି, ପ୍ରବନ୍ଧ କାବ୍ୟ ଗାନ କରୁଛନ୍ତି, ଇଏ ବହୁତ ପ୍ରଭାବଶାଳୀ। ଏପରି ବୁଦ୍ଧ ପୁରୁଷଙ୍କର କଥନ ଅଟେ, ତୁମେ ଧ୍ୟାନ ଦେଇକି ଶୁଣ। ଭଗବାନ ଜାଣିଛନ୍ତି ଯେ ଏଇଟା ରାମଚରିତ୍ର, କିନ୍ତୁ ଭଗବାନ ତାଙ୍କୁ କହୁଛନ୍ତି, ଅଦ୍ଭୁତ ପୁରୁଷର ଚରିତ୍ର ଏମାନେ ଗାନ କରୁଛନ୍ତି। ଯାହାଙ୍କର ଚରିତ୍ର ଗାନ କରୁଛନ୍ତି, ତୁମମାନେ ସବୁ ଧ୍ୟାନ ଦେଇକି ଶୁଣ, କେତେ ସୁନ୍ଦର ଭାବରେ, କେତେ ମଧୁର ସ୍ୱରରେ ଗାନ କରୁଛନ୍ତି। ସେଇଠୁ ସେମାନେ ରାମାୟଣ କଥାକୁ ଗାନ କରିବା ଆରମ୍ଭ କଲେ। ଗାନ ଦୁଇ ପ୍ରକାର ହୁଏ, ଗୋଟେ ମାର୍ଗ ଆଉ ଗୋଟେ ଦେଶୀ। ବିଭିନ୍ନ ଦେଶମାନଙ୍କର ଯେଉଁ ପ୍ରାକୃତ ଭାଷା ଅଛି, ସେ ପ୍ରାକୃତ ଭାଷାରେ କଥା କରିବା ବା ଗାଇବାକୁ ଦେଶୀ କୁହାଯାଏ। ଆଉ ସଂସ୍କୃତର ଆଶ୍ରୟ ନେଇକି ଯାହାକୁ ଗାଯାଏ, ତାକୁ ମାର୍ଗ କୁହାଯାଏ। ଲବକୁଶ ସଂସ୍କୃତ ଭାଷାର ଆଶ୍ରୟ ନେଇକି ଏ ଗ୍ରନ୍ଥକୁ ଗାଉଥିଲେ, ତେଣୁ ଆକୁ ମାର୍ଗ ବୋଲି କୁହାଗଲା। ସଂସ୍କୃତ ଗ୍ରନ୍ଥର ଆଶ୍ରୟ ନ ନେଲେ ଆକୁ ଦେଶୀ ପଦ୍ଧତି କୁହାଯାଆନ୍ତା। ଉଭୟ ଶାସ୍ତ୍ରୀୟ। ଲୌକିକ ଭାଷାରେ ବି ଗ୍ରନ୍ଥମାନଙ୍କର ଗାନ କରାଯାଇପାରିବ, ସଂସ୍କୃତ ଭାଷାରେ ମଧ୍ୟ ଗ୍ରନ୍ଥମାନଙ୍କର ଗାନ କରାଯାଇପାରିବ। ସେଇଠୁ ସମସ୍ତେ ଏ ଘଟଣାକୁ ଶୁଣିକି ତନ୍ମୟ ହେଇଗଲେ। ତାପରେ ବର୍ତ୍ତମାନ ସୁନ୍ଦର ଅଯୋଧ୍ୟାପୁରୀର ବର୍ଣ୍ଣନ କରିବା ସେମାନେ ଆରମ୍ଭ କଲେ, କୁଶ ଆଉ ଲବ। ସେମାନେ କ'ଣ କହିଲେ? ଏ ସମ୍ପୂର୍ଣ୍ଣ ପୃଥିବୀ ପୂର୍ବ କାଳରୁ ପ୍ରଜାପତି ମନୁଙ୍କ ପାଖରୁ ନେଇକି ଏବେ ପର୍ଯ୍ୟନ୍ତ ଯେତିକି ବଂଶଜ ତାଙ୍କର ଅଛନ୍ତି, ତାଙ୍କର ଅଧିକାରରେ ଅଛି। ସୂର୍ଯ୍ୟବଂଶର ମହିମା ଅପାର। ସମ୍ପୂର୍ଣ୍ଣ ସମୁଦ୍ର ଗୁଡ଼ାକ ଏ ସୂର୍ଯ୍ୟବଂଶର ଦାନ, ଏଇମାନେ ହିଁ ଖୋଳିଛନ୍ତି। ଯାହାଙ୍କର ଯାତ୍ରା କାଳରେ 60,000 ପୁତ୍ର ଘେରିକି ରହୁଥିଲେ, ମହାରାଜ ସଗର ଏଇ କୂଳରେ ଉତ୍ପନ୍ନ। ଏଇ ତାଙ୍କରି ପୁଅମାନେ ଯଜ୍ଞ ଘୋଡ଼ା ଖୋଜୁ ଖୋଜୁ ସଗରଙ୍କର ପୁତ୍ରମାନେ ଖୋଳିଦେଲେ ବୋଲି ସମୁଦ୍ର ବାହାରିଲା, ତାକୁ ସାଗର କୁହାଗଲା। ସଗର ପୁତ୍ରଙ୍କ ଦ୍ୱାରା ଖୋଳା ହେଲା ବୋଲି ତା ନାଁ ସାଗର ହେଲା। ତେଣୁ ସମୁଦ୍ରର ଦାନ ସମ୍ପୂର୍ଣ୍ଣ ପୃଥିବୀକୁ ଇଏ ହେଉଛି ଏଇମାନଙ୍କର ଦାନ। ତେଣୁ ଏଇ କୂଳର ଇକ୍ଷ୍ୱାକୁ ବଂଶର ମହାତ୍ମା ରାଜାମାନଙ୍କର କୂଳ ପରମ୍ପରାରେ ଏ ଐତିହାସିକ କାବ୍ୟର ଅବତାରଣା ହେଇଛି। ଆଙ୍କର ବଂଶ ପରମ୍ପରା ବି ମହାନ, ଅଦ୍ଭୁତ ପରମ୍ପରା। ସମ୍ପୂର୍ଣ୍ଣ ଏମାନେ ଗାନ କରିବା ଆରମ୍ଭ କଲେ। ସେମାନେ କହିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ସିଦ୍ଧି ହୁଏ ରାମାୟଣ ଗ୍ରନ୍ଥକୁ ଶ୍ରବଣ କଲେ। ଚାରିଟା ଯାକ ଫଳ ପ୍ରାପ୍ତି ହୁଏ। ତେଣୁ ଧ୍ୟାନପୂର୍ବକ ନିଜର ଦୋଷ ଦୃଷ୍ଟିକୁ ପରିତ୍ୟାଗ କରିକି ଗ୍ରନ୍ଥର ଶ୍ରବଣ କରିବା ଉଚିତ। ଶ୍ରୋତବ୍ୟ ମନସୂୟତା। ଅନସୂୟତା ମାନେ କ'ଣ? ଦୋଷ ଦୃଷ୍ଟି, ତାକୁ ତ୍ୟାଗ କରିକି ଗ୍ରନ୍ଥକୁ ଶ୍ରବଣ କରିବା ଉଚିତ। କୋଶଲୋ ନାମ ମୁଦିତ ସ୍ଫୀତୋ ଜନପଦୋ ମହାନ ନିବିଷ୍ଟ ସରଜୁ ତୀରେ ପ୍ରଭୂତ ଧନଧାନ୍ୟବାନ। କୋଶଳ ନାମରେ ଏକ ବିଶିଷ୍ଟ ବିଶାଳ ଜନପଦ ଥିଲା, ଯିଏକି ସରଜୁ ନଦୀର ତୀରରେ ଥିଲା। ଧନଧାନ୍ୟ ସମ୍ପନ୍ନ ରାଜ୍ୟ, ସମସ୍ତେ ସୁଖୀ ଆଉ ସମୃଦ୍ଧିଶାଳୀ ମଧ୍ୟ ଥିଲେ। ଅଯୋଧ୍ୟା ନାମ ନଗରୀ ତତ୍ରାସିଲ୍ଲୋକ ବିଶ୍ରୁତା ମନୁନା ମାନବେନ୍ଦ୍ରେଣ ୟା ପୁରୀ ନିର୍ମିତା ସ୍ୱୟଂ। ଏଟା ଅଯୋଧ୍ୟା ପରକ ସୁନ୍ଦର ଶ୍ଲୋକ। ଏଇ ଜନପଦରେ ଅଯୋଧ୍ୟା ନାମକ ଗୋଟେ ନଗରୀ ଥିଲା, ଯିଏକି ସମ୍ପୂର୍ଣ୍ଣ ଲୋକରେ ବିଖ୍ୟାତ। ଏଇ ପୁରୀକୁ ସ୍ୱୟଂ ମହାରାଜା ମନୁ ନିର୍ମାଣ କରିଥିଲେ। ମନୁ ହେଉଛନ୍ତି ପ୍ରଥମ ମନୁଷ୍ୟ। ବୈବସ୍ୱତ ମନୁ ହେଉଛି ଏ ବଂଶର ପ୍ରଥମ ରାଜା, ସୂର୍ଯ୍ୟବଂଶ। ଏ ଅଯୋଧ୍ୟା ପୁରୀଟା ହେଉଛି ଭଗବାନଙ୍କର ଯେଉଁ ଦିବ୍ୟ ବୈକୁଣ୍ଠ ଆମେ ଦେଖୁଛେ, ତାର ମଝିରେ ଥିବା ମଧ୍ୟେ ମଣିମୟ ମଣ୍ଡପମ୍, ସେଇଟା ହେଉଛି ଅଯୋଧ୍ୟା। ଭଗବାନ ଯେତେବେଳେ ଅବତରିତ ହେବେ, ପ୍ରାକୃତ ଭୂମିରେ ତ ସିଏ ଅବତରିତ ହେବେନି। ତେଣୁ ତାଙ୍କର ଅବତରଣ ସମୟରେ ସେ ଦିବ୍ୟ ଅଯୋଧ୍ୟା, ଦିବ୍ୟ ବୈକୁଣ୍ଠର ମଣିମୟ ମଣ୍ଡପ ମଝିରେ ଯେଉଁଟା ଅଛି, ସେ ଅଯୋଧ୍ୟା ପୁରୀ ରୂପରେ ନିର୍ମିତ ହେଲେ। ଅଯୋଧ୍ୟା ପୁରୀର ସୀମା ଭିତରେ ଯେଉଁମାନେ ପ୍ରବେଶ କରନ୍ତି, ତାଙ୍କ ଶରୀର ଶଙ୍ଖ ଚକ୍ରାଙ୍କିତ ହେଇଯାଏ। ଚକ୍ର ଉପରେ ସେ ନଗରୀ ଅଛି। ଇଏ କେତେ ବଡ଼? 12 ଯୋଜନ ଲମ୍ବା, 3 ଯୋଜନ ଚଉଡ଼ା। ଗୋଟେ ଯୋଜନ ହେଉଛି 12 କିଲୋମିଟର। 12 ଯୋଜନ ମାନେ କେତେ ହେବ? 144 କିଲୋମିଟର ଲମ୍ବା, 3 ଯୋଜନ ଚଉଡ଼ା, ତା ମାନେ 36 କିଲୋମିଟର ଚଉଡ଼ା, ବିଶାଳ କ୍ଷେତ୍ର। ସେ ଉଭୟ ପାର୍ଶ୍ୱରେ ବିବିଧ ବୃକ୍ଷ ଶୋଭାୟମାନ ହେଉଥାଏ। ମାର୍ଗ ବି ଭାରି ସୁନ୍ଦର ହେଇଥାଏ। ରାଜମାର୍ଗଟା ବହୁତ ସୁନ୍ଦର ଦେଖାଯାଉଥାଏ। ପ୍ରତ୍ୟେକ ଦିନ ସେଠି ଜଳ ଛିଞ୍ଚା ହୁଏ ସେ ମାର୍ଗ ଉପରେ, ଯେମିତି ଯାଉଥିବା ଲୋକଙ୍କ ଉପରେ ଧୂଳି ନ ଲାଗୁ। ଉତ୍ତମ ଧାର୍ମିକ ଗୁଣ ସମ୍ପନ୍ନ ଲୋକ ସବୁ ଥିଲେ। ଯେମିତି ସ୍ୱର୍ଗରେ ଦେବରାଜ ଇନ୍ଦ୍ର ନିଜର ଅମରାବତୀ ପୁରୀକୁ ସ୍ଥାପନ କରିଛନ୍ତି, ସେମିତି ଧର୍ମ ଆଉ ନ୍ୟାୟ ବଳରେ ଦଶରଥ ଅଯୋଧ୍ୟାପୁରୀର ବିଶେଷ ରୂପରେ ସ୍ଥାପନ କରିଛନ୍ତି। ତା ପୂର୍ବରୁ ବି ଅଯୋଧ୍ୟା ଅଛି, କିନ୍ତୁ ତାର ବିଶେଷ ଐଶ୍ୱର୍ଯ୍ୟ ରାଜା ଦଶରଥଙ୍କ ସମୟରେ ବିସ୍ତାରିତ ହେଇଛି। ଏଇ ପୁରୀରେ ବହୁତ ବଡ଼ ବଡ଼ ଫାଟକ ଅଛି, ସୁନ୍ଦର କବାଟ ଅଛି, ବଜାର ଅଛି, ଯନ୍ତ୍ର ଅସ୍ତ୍ରଶସ୍ତ୍ର ବି ସଞ୍ଚିତ ହେଇକି ଅଛି। ସମସ୍ତ କଳାର ଶିଳ୍ପୀମାନେ ବି ଏଠି ନିବାସ କରୁଛନ୍ତି। ଶିଳ୍ପକଳାଠୁ ଆରମ୍ଭ କରିକି ସମସ୍ତ କଳା। ସ୍ତୁତିପାଠ ଯେଉଁମାନେ କରନ୍ତି, ସୂତ ମାଗଧ, ତାଙ୍କର ବି ଏଥିରେ କମି ନାହିଁ। ଅଯୋଧ୍ୟାରେ ବହୁତ ଭର୍ତ୍ତି ହେଇକି ଅଛନ୍ତି। ୟାର ତୁଳନା କେହି କରିପାରିବେନି। ବହୁତ ଉଚ୍ଚା ଉଚ୍ଚା ଅଟ୍ଟାଳିକା ବି ଅଛି, ଧ୍ୱଜ ବି ତା ଉପରେ ଉଡ଼ୁଛି। ବହୁତ ତାପ ଦ୍ୱାରା, ତୋପ ଯେଉଁଟା, ତାପ ନୁହେଁ, ତୋପ ଦ୍ୱାରା ଏ ପୁରୀ ବ୍ୟାପ୍ତ ହେଇକି ଥିଲା। ଏଇଟା ଅସ୍ତ୍ର ସବୁ। ତୋପ ମାନେ କ'ଣ? ସେଗୁଡ଼ା ଅସ୍ତ୍ର। ଯେମିତି ଗୋଳା ବାରୁଦ ପ୍ରୟୋଗ କରାଯାଏ, ସେମିତି ତୋପ ଦ୍ୱାରା ଏ ସଂରକ୍ଷିତ ହେଇକି ଥିଲା ପୁରୀଟା। ମାନେ କେହି ୟାକୁ ହଠାତ୍ ଆକ୍ରମଣ କରିକି ଆର କୌଣସି କ୍ଷତି କରିପାରିବେନି। ଇଏ ଭଗବାନଙ୍କ ଦ୍ୱାରା ସଂରକ୍ଷିତ ହେଇକି ଥିଲା। ତା ସହିତ ଏଥିରେ ବହୁତ ନାଟକ ମଣ୍ଡଳୀ ବି ଥିଲେ। ସ୍ତ୍ରୀମାନେ ନୃତ୍ୟ ଅଭିନୟ କରୁଥିଲେ। କିଛି କିଛି ନାଟକ ମଣ୍ଡଳୀ ଥିଲେ, ଯେଉଁଠି କେବଳ ସ୍ତ୍ରୀମାନେ ଅଭିନୟ କରୁଥିଲେ। ଏଥିରେ ଉଦ୍ୟାନ ଥିଲା, ଆମ୍ବ ବଗିଚା ଥିଲା। ବହୁତ ବିଶାଳ ପୁରୀ ଇଏ ବିସ୍ତାରିତ ହେଇକି ଥିଲା। ଏଇ ନଗରୀରେ ବହୁତ ଘୋଡ଼ା, ହାତୀ, ଗାଈ, ବଳଦ, ଓଟ, ଗଧ ଆଦି ଉପଯୋଗୀ ଜୀବଜନ୍ତୁମାନେ ମଧ୍ୟ ଥିଲେ, ପରିପୂର୍ଣ୍ଣ ହେଇକି ଥିଲେ। କର ଦେଉଥିବା ସାମନ୍ତ ନରେଶମାନେ ସବୁବେଳେ ସେଠିକି ଆସୁଥିଲେ, କାରଣ ଅଯୋଧ୍ୟାର ସିଂହାସନଟା ହେଲା ଚକ୍ରବର୍ତ୍ତୀ ରାଜାଙ୍କର ସିଂହାସନ। ସେଠି ଯିଏ ବସିବେ, ତାଙ୍କୁ ସବୁବେଳେ କର ମିଳିବ। କର ମାନେ ଯାହାକୁ ବର୍ତ୍ତମାନ ଆମେ କହୁଛେ ଟ୍ୟାକ୍ସ। ଯିଏ ମୁଖ୍ୟ ଚକ୍ରବର୍ତ୍ତୀ ରାଜା, ତାଙ୍କୁ ଯେଉଁମାନେ ତାଙ୍କର ଛୋଟ ଛୋଟ ରାଜା ସବୁ ରାଜ୍ୟର ରାଜା ଥାନ୍ତି, ସେମାନେ ତାଙ୍କୁ କର ନେଇକି ଦିଅନ୍ତି। କରଦ ରାଜ୍ୟ ବୋଲି ତାଙ୍କୁ କୁହାଯାଏ। ପୁଣି ଆଉ କ'ଣ ସେଥିରେ ଥିଲା? ରତ୍ନ ଜଡ଼ିତ ହେଇକି ଥିଲା। ସେ ପ୍ରାସାଦ ଗୁଡ଼ାକ ଏତେ ବଡ଼ ଦେଖାଯାଉଥିଲା ଯେ ଗଗନ ଚୁମ୍ବୀ, ଗଗନକୁ ଚୁମ୍ବନ କଲା ଭଳିଆ, ସ୍ପର୍ଶ କଲା ଭଳିଆ ଲାଗୁଥିଲା। ବହୁତ ବିଶାଳ, ଆଖି ପାଇବନି। ତା ସହିତ ସୁନ୍ଦର ଅମରାବତୀ ପୁରୀ, ଇନ୍ଦ୍ରଙ୍କର ସ୍ୱର୍ଗପୁରୀ ଭଳିଆ ଅନୁଭବ ହେଉଥିଲା। ଏତେ ବିଶାଳ ନଗର ବହୁତ ରମଣୀୟ ଥିଲା, ବିଚିତ୍ର ଥିଲା। ତାର ପ୍ରତ୍ୟେକ ମହଲ ଉପରେ ସମ୍ପୂର୍ଣ୍ଣ ସୁନାର ପରସ୍ତ, ସୁନା ପାଣି ମଡ଼େଇ ଦିଆଯାଇଥିଲା। ସୁବର୍ଣ୍ଣମୟ ନଗର, ତା ସହିତ ରତ୍ନ ପରିପୂର୍ଣ୍ଣ ହେଇକି ସାତ ମହଲା ପ୍ରାସାଦ ରୂପରେ ପ୍ରତିଭାତ ହେଉଥିଲା। ସାତଟା ସ୍ତର ତାର ଥିଲା ସେ ମହଲରେ। ତାଙ୍କର ପୁରବାସୀମାନଙ୍କ ଏତେ କାମରେ ବ୍ୟସ୍ତ ଥାଆନ୍ତି, ସେମାନଙ୍କୁ ଅବକାଶ କେତେବେଳେ ବି ମିଳେନି। ଏ ନଗରଟା ସମ୍ପୂର୍ଣ୍ଣ ସମତଳ ଭୂମି ଉପରେ ଥିଲା। ଆବଡ଼ା ଖାବଡ଼ା ଅଞ୍ଚଳ ଅଯୋଧ୍ୟାପୁରୀରେ ନଥିଲା। ତା ସହିତ ଧନ ଧାନ୍ୟ ଚାଉଳ ଆଦିରେ ଭରପୁର ହେଇକି ଥିଲା। ଏଠିକାର ଜଳ ବି ବହୁତ ମିଠା ଥିଲା, ଯେମିତି ଜଣାପଡ଼ୁଥିଲା ଆଖୁ ରସ ଲୋକ ପିଉଛନ୍ତି, ଏତେ ମିଠା, ଆଖୁ ରସ ପିଇଲା ଭଳିଆ ଲାଗୁଥିଲା। ଆଖୁଟା ହେଉଛି ମଧୁରତାରେ ବହୁତ ତୀବ୍ର ମଧୁର, ଉତ୍ତମ ମଧୁର। ସବୁବେଳେ ଏଇ ନଗରୀରେ ଦୁନ୍ଦୁବି, ମୃଦଙ୍ଗ, ବୀଣା, ପଣବ ଆଦି ବାଦ୍ୟ ବି ବାଜୁଥିଲା। ଦେବଲୋକରେ ତପସ୍ୟାରେ ପ୍ରାପ୍ତ ହୋଇକି ସିଦ୍ଧମାନେ ଯେଉଁ ସ୍ଥାନକୁ ପ୍ରାପ୍ତ ହୁଅନ୍ତି, ସେଇଭଳି ଶୋଭା ଏ ନଗରୀର ଥିଲା। ସେଠି ତପସ୍ୟା କରିକି କଷ୍ଟରେ ମିଳୁଥିଲା, ଏଠି ସେଗୁଡ଼ା ସବୁ ସ୍ୱାଭାବିକ ଥିଲା, ସୁନ୍ଦର ଥିଲା। ବହୁତ ଶ୍ରେଷ୍ଠ ପୁରୁଷମାନେ ମଧ୍ୟ ଏଠି ନିବାସ କରୁଥିଲେ। ଯିଏ ନିଜ ସମୂହ ପାଖରୁ ଅଲଗା ହେଇଯାଇଥିଲେ, ଯାହାଙ୍କର ଆଗ ପଛରେ କେହି ନଥିଲେ, ମାତୃପିତୃହୀନ ଥିଲେ, ଯାହାକୁ ଆମେ କହୁଛେ କ'ଣ, ଅନାଥ, ସେମାନେ ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା, ତଥା ଶବ୍ଦଭେଦୀ ବାଣ ଦ୍ୱାରା ଯେଉଁମାନେ ଭେଦ କରିବା ଯୋଗ୍ୟ, ଯୁଦ୍ଧରୁ ଯେଉଁମାନେ ଲୁଚିକି ପଳାଉଥିଲେ, ତଥା ଯେଉଁମାନେ କାପୁରୁଷ ଥିଲେ, ଏମାନଙ୍କ ଉପରେ କେବେ ବି ଅସ୍ତ୍ର ପ୍ରୟୋଗ କରାଯାଏ ନାହିଁ। ଅନାଥ ଉପରେ ବି ଅତ୍ୟାଚାର ହୁଏନି, ମାତୃପୁତ୍ରହୀନ ଯିଏ ତା ଉପରେ ବି କରାଯାଏନି, ଯିଏ ଯୁଦ୍ଧରେ ବି ଭୟଭୀତ ଯେ ମୋତେ ମାରିଦେବେ, ଭୟରେ ଯିଏ ଯୁଦ୍ଧ କରୁନି, ତାକୁ ବି ଏଠି କୌଣସି ପ୍ରକାର ଦଣ୍ଡ ଦିଆଯାଏ ନାହିଁ। ନିରପରାଧୀକୁ ଦଣ୍ଡ ମିଳେ ନାହିଁ। ଅସ୍ତ୍ରଶସ୍ତ୍ରରେ ବହୁତ କୁଶଳ ଯୋଦ୍ଧାମାନେ ଏଠି ଥିଲେ। ଦଶରଥଙ୍କର 8 ଜଣ ମନ୍ତ୍ରୀ ବହୁତ ପ୍ରସିଦ୍ଧ, ସୁମନ୍ତ୍ର ଆଦି ମନ୍ତ୍ରୀମାନେ ବହୁତ ପ୍ରସିଦ୍ଧ, ଅତ୍ୟଧିକ ପ୍ରସିଦ୍ଧ। ତାପରେ ୟାର ବଣ ଭିତରେ ବି ବହୁତ ଭୟଙ୍କର ପଶୁ ସବୁ ଥିଲେ, ଭୟଙ୍କର ସିଂହ, ବ୍ୟାଘ୍ର, ଶୂକର ଆଦି ବହୁତ ଭୟଙ୍କର ପଶୁମାନେ ଥିଲେ। ଏଇଭଳି ଅଯୋଧ୍ୟାପୁରୀକୁ ଦେଖିଲେ ଲାଗୁଛି। ଏଠି ବ୍ରାହ୍ମଣମାନେ ଅଗ୍ନିହୋତ୍ରୀ ଥିଲେ, ସମଦମ ଗୁଣ ସମ୍ପନ୍ନ ଥିଲେ, ଷଡ଼ଙ୍ଗ ବିଦ୍ୱାନ ଥିଲେ, 6 ଅଙ୍ଗ ସହିତ ବେଦ ପଢ଼ୁଥିଲେ, ସତ୍ୟ ଆଉ କର୍ମରେ ତତ୍ପର ଥିଲେ। ଏମିତି ମହାତ୍ମାମାନେ ସବୁ ଏଇ କ୍ଷେତ୍ରଗାରେ ଥିଲେ। ଏଇଭଳି କ୍ଷେତ୍ରକୁ ରାଜା ଦଶରଥ ରକ୍ଷା କରୁଥିଲେ, ସୁଶୋଭିତ କରିକି ରଖିଥିଲେ। ସେଇ କ୍ଷେତ୍ରର ବର୍ଣ୍ଣନା ଏମାନେ କରିବା ଆରମ୍ଭ କଲେ। ବହୁତ ବିସ୍ତାରରେ ଅଯୋଧ୍ୟା ବିଷୟରେ କୁହାଗଲା, ଅଯୋଧ୍ୟା ଭୂମିର ଶୋଭା ବିଷୟରେ କୁହାଗଲା। ତାପରେ ଏବେ କୁହାଗଲା ରାଜା ଦଶରଥ ଏଠି କ'ଣ କରୁଥିଲେ। ଅଯୋଧ୍ୟାରେ ପ୍ରଜା ପାଳନ କରୁଥିଲେ, ବେଦର ବିଦ୍ୱାନ ଉତ୍ତମ ବସ୍ତୁ ମାନଙ୍କର ସଂଗ୍ରହ କରୁଥିଲେ, ବିଦ୍ୱାନ ମାନଙ୍କର ବି ସଂଗ୍ରହ କରୁଥିଲେ, ଦୂରଦର୍ଶୀ ଥିଲେ, ଆଗକୁ ଚିନ୍ତା କରି କାମ କରୁଥିଲେ, ପାରଦର୍ଶୀ ଥିଲେ। ତା ସହିତ ଇକ୍ଷ୍ୱାକୁ କୂଳର ଅତିରଥୀ ଥିଲେ। ଅତିରଥୀ କାହାକୁ କୁହାଯାଏ? ଯିଏ 10,000 ମହାରଥୀମାନଙ୍କ ସହିତ ଏକା ଯୁଦ୍ଧ କରିବାର ସମର୍ଥ, ତାକୁ ଅତିରଥୀ କୁହାଯାଏ। ଏକା 10,000ଙ୍କ ସାଙ୍ଗରେ ଯୁଦ୍ଧ କରିପାରିବ। ଇଏ ଦଶରଥ ରାଜା ସାଧାରଣ ନଥିଲେ। ଥରେ ରାବଣ ଆସିକି କହିଲା ଦଶରଥ ରାଜାଙ୍କୁ, ମୁଁ ତୁମ ସାଙ୍ଗରେ ଯୁଦ୍ଧ କରିବି। ରାବଣକୁ ଦଶରଥ ରାଜା କହିଲେ, ମୁଁ ତୁମ ସହିତ ଯୁଦ୍ଧ କରିବିନି, କାରଣ ତୁମେ ବ୍ରାହ୍ମଣ। ସେଇଠୁ ସେ କହିଲେ, ଗୋଟେ କାମ କର, ମୁଁ ଏଇ ଯେଉଁ ଆମର ମୁଖ୍ୟ ଫାଟକ ଅଛି ଦ୍ୱାର, ତାକୁ ମୁଁ ମାତ୍ର ମୋର ଗୋଟିଏ ଆଙ୍ଗୁଳିରେ ଠେଲିକି ଧରିଛି, ତୁମେ ତୁମର ସମ୍ପୂର୍ଣ୍ଣ ବଳ ଲଗେଇକି ଯଦି ସେ କବାଟକୁ ଖୋଲି ଦେଇପାରିବ, ତାହେଲେ ମୁଁ ପରାଜିତ ବୋଲି ମାନାଯିବ ଆଉ ତୁମେ ବିଜୟୀ ବୋଲି ମାନା ହେବ। ରାବଣ ତାର ସମ୍ପୂର୍ଣ୍ଣ ବଳ ଲଗେଇଦେଲା, ସେ କବାଟଟାକୁ ଇଞ୍ଚେ ମାତ୍ର ହଲେଇ ପାରିଲାନି। ଦଶରଥ ରାଜା ଯେମିତି ନିଜ ଆଡ଼ୁ ଠେଲିଦେଲେ କବାଟକୁ, ସେ କବାଟ ବି ଭାଙ୍ଗିଗଲା, ରାବଣ ଉପରେ ପଡ଼ିଲା। ରାବଣ ଏକାଥରେ ଓଲଟିକି ଯାଇକି ପଛ ଆଡ଼କୁ ପଡ଼ିଲା, ଭୟଭୀତ ହେଇକି ରାବଣ ଦୌଡ଼ିକି ପଳେଇଲା। ଆଗରୁ ଅନେକ ଥର ସୂର୍ଯ୍ୟବଂଶ ରାଜାମାନଙ୍କ ସାଙ୍ଗରେ ରାବଣର ଆମ୍ନା ସାମ୍ନା ହେଇଛି, ପ୍ରତ୍ୟେକ ଥର ତାକୁ ଭୟଭୀତ ହେଇକି ଦୌଡ଼ିକି ଲୁଚିବା ପାଇଁ ପଡ଼ିଛି। ସୂର୍ଯ୍ୟବଂଶର ପ୍ରତାପ ଆଗରେ ରାବଣ ଅନେକ ବାର ମଥାନତ କରିଛି। ରଘୁରାଜାଙ୍କ ସମୟରେ ସେମିତି ହେଇଛି। ରଘୁରାଜା ଯେତେବେଳେ ଥିଲେ, ରାବଣ ଆସି କହିଲା, ମୋତେ ଯୁଦ୍ଧର ଭିକ୍ଷା ଦିଅନ୍ତୁ। ସେ କହିଲେ, ବ୍ରାହ୍ମଣ ସହିତ ଆମେ ଯୁଦ୍ଧ କରୁନା। ସେହି ସମୟରେ ଜଙ୍ଗଲ ଭିତରେ ଗୋଟେ ପିଲା ଉପରେ ହିଂସ୍ର ସିଂହ ଆକ୍ରମଣ କରୁଥିଲା। ଇଏ ନିଜ ମନ୍ତ୍ର ବଳରେ ପାଣି ଛିଞ୍ଚିକି ସେ ସିଂହ ପାଖରୁ ବାଳକକୁ ରକ୍ଷା କରିଦେଲା। ରାବଣର ସନ୍ଦେହ ହେଲା, ସେ ଯାଇକି ଦେଖିବା ପାଇଁ ଗଲା, ଦେଖିଲା ବେଳକୁ ଘଟଣା ସତ। ସେଠୁ ରାବଣକୁ ରଘୁରାଜା କ'ଣ କଲେ, ଗୋଟେ ଲଙ୍କାର ନକ୍ସା ବାଲି ଉପରେ ତିଆରି କଲେ। ରାବଣ ଯେଉଁ ଅସ୍ତ୍ରାଗାରଟା ଥିଲା ତା ଉପରେ ଏମିତି ହାତଟା ବୁଲେଇ ଦେଲେ। ରାବଣକୁ କହିଲେ, ଯାଇକି ଲଙ୍କାରେ ଦେଖି ଆସିବୁ। ଯେମିତି ଲଙ୍କା ଗଲା, ଦେଖିଲା ରାବଣ, ତା ଅସ୍ତ୍ରାଗାରଟା ଆଉ ସେ ଜାଗାରେ ନାହିଁ, ଧୂଳିସାତ ହେଇଯାଇଛି, ମାଟିରେ ମିଶିଯାଇଛି। ଦେଖିକି ରାବଣ ଭୟଭୀତ ହେଇଗଲା, ଯାହାର ଏତେ ସାମର୍ଥ୍ୟ, ହାତ ବୁଲେଇ ଦେଲା ବେଳକୁ ଅସ୍ତ୍ରାଗାର ନଷ୍ଟ କରିଦେଲେ, ଯଦି ଲଙ୍କାର ପୁରା ନକ୍ସା ଉପରେ ହାତ ବୁଲେଇ ଦେଇଥାନ୍ତେ ତାହେଲେ କ'ଣ ଅବସ୍ଥା ହେଇଥାନ୍ତା। ଭୟଭୀତ ହେଇଗଲା, ଡରିଲା। ସେଇଠୁ ରାବଣ ଯାଇକି ପହଞ୍ଚିଲା। ଆଙ୍କର କେମିତି ଏତେ ବଳ ଆଙ୍କୁ ପ୍ରାପ୍ତ ହେଇଛି? ଅନ୍ତପୁରରେ ରାଣୀଙ୍କ ପାଖରେ ପହଞ୍ଚିଲା। ରାଣୀ ଜାଣିନେଲେ ଯେ ଇଏ ରଘୁ ନୁହେଁ। ରଘୁରାଜା ବି ସେଇ ସମୟରେ ପହଞ୍ଚିଗଲେ। ସେ ଜାଣିଲେ ଯେମିତି ଧୂର୍ତ୍ତ ରାବଣ ଯାଇଥିଲା ତାଙ୍କର ପତ୍ନୀଙ୍କର ସତୀତ୍ୱ ହରଣ କରିବା ପାଇଁ, ତତ୍କ୍ଷଣାତ୍ ସଂକଳ୍ପ କରିକି ଗୋଟେ ଶର ବାହାର କଲେ ମାରିବା ପାଇଁ। କିନ୍ତୁ ବ୍ରହ୍ମା ଆସିକି ସେ ଶରଟା ରଘୁରାଜାଙ୍କ ପାଖରୁ ନେଇଗଲେ। କହିଲେ, ତୁମ ହାତରେ ତାର ମୃତ୍ୟୁ ଲେଖା ହେଇ ନାହିଁ, ତେଣୁ ତୁମେ ବିଧିର ବିଧାନକୁ ପରିବର୍ତ୍ତିତ କରନି। ସେ ବାଣଟା ବ୍ରହ୍ମା ଆସିକି ରଘୁରାଜାଙ୍କ ପାଖରୁ ନେଇଗଲେ। ସେଇ ବାଣଟା ରାବଣକୁ ଯେମିତି ଜଣାପଡ଼ିଲା ଯେ ମୋର ମୃତ୍ୟୁ ବାଣ ବ୍ରହ୍ମାଙ୍କ ପାଖରେ ଅଛି, ତପସ୍ୟା କରିକି ବ୍ରହ୍ମାଙ୍କ ପାଖରୁ ମାଗି ନେଇଗଲା ରାବଣ। ତାକୁ କ'ଣ କଲା? ନେଇକି ଗୋଟେ ବଡ଼ ସ୍ତମ୍ଭ ଭିତରେ ଲୁଚେଇକି ରଖିଦେଲା, ତା ମୁଣ୍ଡ ପାଖରେ, ଯୋଉଠି ଶୁଏ ସେ ପଲଙ୍କ କରେ, ତା ପାଖରେ ରଖି। ଯେତେବେଳେ ବିଭୀଷଣକୁ ଏ ଘଟଣା ଜଣାଥିଲା, କିନ୍ତୁ କୋଉଠି ଅଛି ଜଣା ନଥିଲା। ବିଭୀଷଣ କହିଲେ ହନୁମାନଙ୍କୁ, ମନ୍ଦୋଦରୀ ଜାଣିଛନ୍ତି ଯେ ସେ ବାଣଟା କୋଉଠି ଅଛି। ସେଇ ଯୁଦ୍ଧ ସମୟରେ ଯେତେବେଳେ ହନୁମାନ ବ୍ରହ୍ମଚାରୀ ବେଶ ଧାରଣ କରିକି ମନ୍ଦୋଦରୀଙ୍କ ପାଖକୁ ଗଲେ, କୋଉ କୋଉ କଥା ଛଳରେ ମନ୍ଦୋଦରୀଙ୍କ ପାଟିରୁ ବାହାରିଗଲା ଯେ ରାବଣଙ୍କର ମୃତ୍ୟୁ ଅସ୍ତ୍ରଟା ଏଇ ଖମ୍ବ ଭିତରେ ଅଛି। ହନୁମାନ ତୁରନ୍ତ ଖମ୍ବ ଉପରେ ପ୍ରହାର କରିକି ସେ ଅସ୍ତ୍ରକୁ ବାହାର କରିକି ନେଇକି ରଘୁନନ୍ଦନଙ୍କୁ ଦେଲେ। ତାରି ବଳରେ ରାବଣର ବଧ ହୋଇଥିଲା। ତେଣୁ ରଘୁବଂଶୀମାନଙ୍କ ହାତରେ ରାବଣର ଅନେକ ଥର ଏଇଭଳି ତାର ଅହଙ୍କାରକୁ ମର୍ଦ୍ଦନ କରାହେଇଛି। ଏଇ ଯେଉଁ ନଗରୀ, ଏଥିରେ ରାଜାମାନେ ଅତ୍ୟନ୍ତ ଖ୍ୟାତିବାନ ଥିଲେ, କୁବେରଙ୍କ ସମାନ ଥିଲେ ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ଏହି ପ୍ରକାର ରାଜା ଦଶରଥ ପ୍ରଜାମାନଙ୍କର ପାଳନ କରୁଥିଲେ, ପୁତ୍ରବତ୍ ପାଳନ କରୁଥିଲେ। ଜଣାପଡ଼ୁଥିଲା ଯେମିତି ଅଯୋଧ୍ୟାଟା ସାଧାରଣ ନଗରୀ ନୁହେଁ, ଏଟା ଇନ୍ଦ୍ରଙ୍କର ଅମରାବତୀପୁର, ଏମିତି ଜଣାପଡ଼ୁଥିଲା। ସବୁ ମନୁଷ୍ୟ ପ୍ରସନ୍ନ ଥିଲେ, ଧର୍ମାତ୍ମା ଥିଲେ, ବହୁଶ୍ରୁତ ଥିଲେ, ନିର୍ଲୋଭ ଥିଲେ, ସତ୍ୟବାଦୀ ଥିଲେ, ନିଜ ଧନରେ ବି ସନ୍ତୁଷ୍ଟ ରହୁଥିଲେ, ସବୁ ଅବସ୍ଥାରେ ସନ୍ତୁଷ୍ଟ ରହୁଥିଲେ। ଏଥିରେ ବହୁତ ଉତ୍କୃଷ୍ଟ ବସ୍ତୁମାନଙ୍କର ସଂଗ୍ରହ ଥିଲା ଅଯୋଧ୍ୟାରେ। ଯାହା ପାଖରେ କୌଣସି ପ୍ରକାର ସାଧନର ଅଭାବ ଥିଲା, ଅନ୍ତତଃ ପକ୍ଷେ ତା ପାଖରେ ଗାଈ, ବଳଦ, ଘୋଡ଼ା, ଧନଧାନ୍ୟ, ଶସ୍ୟ ଆଦିର ଅଭାବ ବିଲକୁଲ କାହା ପାଖରେ ନଥିଲା। ସମସ୍ତେ ସମ୍ପନ୍ନ ଥିଲେ। ଅଯୋଧ୍ୟାରେ କେହି ବି କାମୀ, କୃପଣ, କ୍ରୂର, ମୂର୍ଖ, ନାସ୍ତିକ ଏ ଗୁଣ କାହାରି ନଥିଲା। ଉତ୍ତମ ଗୁଣ ସମ୍ପନ୍ନ ସମସ୍ତେ ଥିଲେ। ସ୍ତ୍ରୀ ପୁରୁଷ ଧର୍ମଶୀଳ ଥିଲେ, ସଂଯମୀ ଥିଲେ, ପ୍ରସନ୍ନ ଥିଲେ, ସଦାଚାର ଦୃଷ୍ଟିରୁ ବି ନିର୍ମଳ ଥିଲେ। ଏମାନେ ସବୁବେଳେ ମସ୍ତକରେ ତିଳକ ଧାରଣ କରୁଥିଲେ, କୁଣ୍ଡଳ, ମୁକୁଟ, ପୁଷ୍ପହାର ଏସବୁ ସବୁବେଳେ ଧାରଣ କରୁଥିଲେ। ସାମଗ୍ରୀର କମି ୟାଙ୍କ ପାଖରେ ନଥିଲା। ଅଯୋଧ୍ୟାରେ କେହି ବି ଅପବିତ୍ର ଅନ୍ନ ଭୋଜନ କରିବା ବାଲା ନଥିଲେ। ଅନ୍ନରେ ଅନେକ ପ୍ରକାର ଦୋଷ ଅଛି। ମୁଁ ବୈଷ୍ଣବ ମତାବ୍ଜ ଭାସ୍କର ବର୍ଣ୍ଣନା କଲାବେଳେ ବିସ୍ତାରରେ କହିଥିଲି। ଦେଶଜ ଦୋଷ, କାଳଜ ଦୋଷ ଆଦି ଅନେକ ପ୍ରକାର ଦୋଷ ଅଛି। ସେ ଦୋଷରୁ ରହିତ ହେଇକି ଅନ୍ନ ଗ୍ରହଣ ନ କଲେ କିଛି ଲାଭ ଆମକୁ ମିଳିପାରିବ ନାହିଁ। ସେହି ସମୟରେ ଅଯୋଧ୍ୟାର ପୁରବାସୀମାନେ ବହୁତ ସୁନ୍ଦର ସୁନ୍ଦର ଅଳଙ୍କାର ମଧ୍ୟ ପିନ୍ଧୁଥିଲେ। କେହି ଏମିତି ନଥିଲେ ଯାହା ପାଖରେ କଙ୍କଣ ନଥିବ, ଅଳଙ୍କାର ନଥିବ, ଏମିତି କେହି ନଥିଲେ। ତା ସହିତ ସମସ୍ତେ ଅଗ୍ନିହୋତ୍ର କରୁଥିଲେ, ନିତ୍ୟ ଅଗ୍ନିହୋତ୍ର। ସମସ୍ତଙ୍କ ଘରୁ ଧୂଆଁ ବାହାରୁଥିଲା, ଯଜ୍ଞର ଧୂମ। କେହି ବି ସେଠି କ୍ଷୁଦ୍ର, ଚୋର, ସଦାଚାର ଶୂନ୍ୟ, ବର୍ଣ୍ଣଶଙ୍କର ନଥିଲେ। ରାମରାଜ୍ୟରେ ବର୍ଣ୍ଣଶଙ୍କର କେହି ବି ନଥିଲେ। ସମସ୍ତେ ନିଜ କର୍ମର ପାଳନ କରୁଥିଲେ, ଇନ୍ଦ୍ରିୟକୁ ସଂଯମରେ ରଖୁଥିଲେ, ସ୍ୱାଧ୍ୟାୟ କରୁଥିଲେ, ପ୍ରତିଗ୍ରହରୁ ବଞ୍ଚିକି ରହୁଥିଲେ। କେହି ନାସ୍ତିକ ନଥିଲେ। ଈଶ୍ୱର ଆଉ ପୂର୍ବଜନ୍ମରେ ସମସ୍ତଙ୍କର ବିଶ୍ୱାସ ଥିଲା। ଅସତ୍ୟବାଦୀ କେହି ନଥିଲେ। ଶାସ୍ତ୍ର ଜ୍ଞାନରୁ ରହିତ ବି କେହି ନଥିଲେ। ଅନ୍ୟର ଦୋଷ ଖୋଜିଲା ବାଲା ଲୋକ ବି ବହୁତ କମ୍ ଥିଲେ, ଏଭଳି ଲୋକ ବି ନଥିଲେ। ବିଦ୍ୟାହୀନ ମନୁଷ୍ୟ ବି ନଥିଲେ, ସାଧନରୁ ହୀନ ମନୁଷ୍ୟ ବି ନଥିଲେ। ସାଧନ ମାନେ ଭଗବତ ଉପାସନା ବିହୀନ, ଏମିତି ଲୋକ କେହି ନଥିଲେ ସେଠି। ସେଇ ପୁରୀରେ ବେଦର 6 ଅଙ୍ଗକୁ ନ ଜାଣିବା ବାଲା, ବ୍ରତହୀନ, ସହସ୍ରରୁ କମ୍ ଦାନ କରିବା ବାଲା, ଦୀନ, ବିକ୍ଷିପ୍ତ, ବିକ୍ଷିପ୍ତ ମାନେ ପାଗଳ, ଦୁଃଖୀ, ଏମିତି କୌଣସି ମନୁଷ୍ୟ ସେଠି ନଥିଲେ। ସମସ୍ତେ ଉତ୍ତମ ଗୁଣ ସମ୍ପନ୍ନ ଥିଲେ। କୌଣସି ସ୍ତ୍ରୀ ପୁରୁଷ ଅଯୋଧ୍ୟାରେ ନଥିଲେ ଯିଏକି ଶ୍ରୀହୀନ ଥିଲେ, ସ୍ୱରୂପ ରହିତ ଥିଲେ, ରାଜଭକ୍ତି ଶୂନ୍ୟ ଥିଲେ, ଏମିତି କେହି ନଥିଲେ। ବ୍ରାହ୍ମଣ ଆଦି 4 ବର୍ଣ୍ଣର ଲୋକ ଦେବତା ଅତିଥିଙ୍କର ପୂଜକ, କୃତଜ୍ଞ, ଉଦାର, ସୁରବୀର, ପରାକ୍ରମୀ ଥିଲେ ସମସ୍ତେ। ତା ସହିତ ମନୁଷ୍ୟ ଦୀର୍ଘାୟୁ ଥିଲେ, ଧର୍ମ ଓ ସତ୍ୟର ଆଶ୍ରୟ ନେଉଥିଲେ। କ୍ଷତ୍ରିୟମାନେ ବ୍ରାହ୍ମଣମାନଙ୍କୁ ପ୍ରଣାମ କରୁଥିଲେ, ବୈଶ୍ୟ କ୍ଷତ୍ରିୟମାନଙ୍କର ଆଜ୍ଞାକୁ ପାଳନ କରୁଥିଲେ, ଶୂଦ୍ର ତାଙ୍କର ତିନି ବର୍ଗ ପ୍ରତି ଯେଉଁ ଯେଉଁ କର୍ତ୍ତବ୍ୟ ଥିଲା, ତାକୁ ମଧ୍ୟ ପାଳନ କରୁଥିଲେ। ବ୍ରାହ୍ମଣ ପ୍ରତି, ବୈଶ୍ୟ ପ୍ରତି, କ୍ଷତ୍ରିୟ ପ୍ରତି ସବୁ ପାଳନ କରୁଥିଲେ। ଏହି ପ୍ରକାର ଇକ୍ଷ୍ୱାକୁ କୁଳର ସ୍ୱାମୀ ରାଜା ଦଶରଥ ଅଯୋଧ୍ୟାପୁରୀର ପାଳନ କରୁଥିଲେ। ତାଙ୍କର ଶୌର୍ଯ୍ୟ, ତାଙ୍କର ବୀର୍ଯ୍ୟ, କୁଟିଳତା ରହିତ, ଅପମାନକୁ ସହନ କରିବାରେ ସମର୍ଥ, ଏଇସବୁ ସୁନ୍ଦର ଗୁଣ ତାଙ୍କ ଭିତରେ ଭରପୁର ହେଇକି ଥିଲା। କାହା ଭିତରେ? ରାଜା ଦଶରଥଙ୍କ ଭିତରେ। କାମ୍ଭୋଜ ବଲ୍ଲିକ ଦେଶରେ ଉତ୍ପନ୍ନ ହୋଇଥିବା ଘୋଡ଼ା ତଥା ବନାୟୁ ଦେଶର ଅଶ୍ୱ, ସିନ୍ଧୁ ନଦୀ ତଟ ନିକଟରେ ଜନ୍ମ ହେଉଥିବା ଦରିଆଇ ଘୋଡ଼ା ଯାହାଙ୍କୁ କୁହାଯାଏ। ଏଇ ଯେଉଁ ଘୋଡ଼ା ଗୁଡ଼ାକ, ଏଗୁଡ଼ା ବିଶିଷ୍ଟ ସବୁ ଅଶ୍ୱମେଧ ଯଜ୍ଞ ପାଇଁ। ଯେ ସେ ଘୋଡ଼ାକୁ ଆଣିକି କଲେ ହେବନି, ବିଶେଷ ଲକ୍ଷଣଯୁକ୍ତ ଘୋଡ଼ା ଦରକାର। ଏମାନେ ସବୁ ଇନ୍ଦ୍ରଙ୍କ ଉଚ୍ଚୈଶ୍ରବା ଘୋଡ଼ା ଭଳିଆ ଲାଗୁଥିଲେ। ପ୍ରକୃତରେ ବଳି ତାକୁ ନେଇଥିଲେ ବୋଲି ପରବର୍ତ୍ତୀ ସମୟରେ କୁହାଯାଏ। କିନ୍ତୁ ପୂର୍ବରୁ ସମୁଦ୍ର ମନ୍ଥନ ହେବା ଆଗରୁ ଉଚ୍ଚୈଶ୍ରବା ଘୋଡ଼ା କାହା ପାଖରେ ଥିଲା? ଇନ୍ଦ୍ରଙ୍କ ପାଖରେ ଥିଲା। ବିନ୍ଧ୍ୟ ଆଉ ହିମାଳୟ ପର୍ବତରେ ଉତ୍ପନ୍ନ ହେଉଥିବା ଗଜମାନଙ୍କ ଦ୍ୱାରା ମଧ୍ୟ ଏ ନଗର ପରିପୂର୍ଣ୍ଣ ହେଇକି ଥିଲା। ଏ ନଗରଟା ଦୁଇଟା ପର୍ବତ ମଝିରେ ଅଛି। ଗୋଟେ ବିନ୍ଧ୍ୟ ପର୍ବତ, ଆଉ ଗୋଟେ ହେଉଛି ତା ସହିତ ହିମାଳୟ ପର୍ବତ। ହିମାଳୟ ମାନେ ଉତ୍ତରାଖଣ୍ଡ ଆଦିର ସ୍ଥାନ ସବୁ। ଐରାବତଙ୍କର କୂଳରେ ଉତ୍ପନ୍ନ ମହାପଦ୍ମଙ୍କ ବଂଶରେ ଜନ୍ମ ହୋଇଥିବା ତଥା ଅଞ୍ଜନ ଆଉ ବାମନ ନାମକ ଦ୍ୱିଜଗଣ ବି ମଧ୍ୟ ସେଠି ପ୍ରକଟ ହେଇଥିଲେ। ସୁନ୍ଦର ସୁନ୍ଦର ଦ୍ୱିଜଗଣ ପ୍ରକଟ ହେଇଥିଲେ। ସମସ୍ତେ ସେଠି ସୁଖରେ କାଳାତିପାତ କରିବାକୁ ଲାଗୁଥିଲେ। ଭଦ୍ର, ମନ୍ଦ୍ର, ମୃଗ ଏ ତିନି ଜଣ ମେଳରେ ଉତ୍ପନ୍ନ ହେଲେ। ଶଙ୍କର ଜାତି ଭଦ୍ର ଆଉ ମଦ୍ର, ଏଇ ଦୁଇ ଜାତିଙ୍କର ମାନେ ସଂଯୋଗରୁ ଶଙ୍କର ଜାତି ପ୍ରକଟ ହେଲେ। ଶଙ୍କର ଜାତି କାହାକୁ କହୁଛେ ଆମେ? ଯେଉଁଟା ବର୍ତ୍ତମାନ ଇଣ୍ଟରକାଷ୍ଟ ମ୍ୟାରେଜ କରୁଛନ୍ତି। ଶଙ୍କର ସେମାନଙ୍କର ପିଲା ସବୁ ବର୍ଣ୍ଣ ଶଙ୍କର। ଏମିତି ସୁନ୍ଦର ଭୂମି ଅଯୋଧ୍ୟାର ସାମର୍ଥ୍ୟ, ରାଜା ଦଶରଥଙ୍କର ମହିମା, ତାର ପୁରୀର ପାଳନ ବିଷୟରେ ବର୍ଣ୍ଣନା କଲେ। ଯେମିତି ନକ୍ଷତ୍ର ଲୋକର ଶାସନ ଚନ୍ଦ୍ରମା କରନ୍ତି, ରାଜା ଦଶରଥ ମଧ୍ୟ ନିଜ ପୁରୀର ଶାସନ କରନ୍ତି। ଏଇ ଅଯୋଧ୍ୟାର ନାମ ସତ୍ୟ ଆଉ ସାର୍ଥକ। ୟାର ଦ୍ୱାର ଆଉ ଅର୍ଗଳା ହେଉଛି ସୁଦୃଢ଼। ଯିଏ ବିଚିତ୍ର ଗୁହ୍ୟରେ ସୁଶୋଭିତ ହେଇ, ସହସ୍ର ମନୁଷ୍ୟଙ୍କ ଦ୍ୱାରା ଆବେଷ୍ଟିତ ହେଇ କଲ୍ୟାଣକାରୀ ପୁରୀ, ଇନ୍ଦ୍ରତୁଲ୍ୟ ଅମରାବତୀପୁର ସଦୃଶ ଅଯୋଧ୍ୟାରେ ଆସିକି ପହଞ୍ଚିବେ, ଅଯୋଧ୍ୟାରେ ଆସିକି ନିବାସ କରିବେ, ସେମାନେ ସର୍ବଦା ସୁଖକୁ ଲାଭ କରିବେ। ସର୍ବଦା ସୁଖ ଲାଭ ତାଙ୍କର ହେବ, ଆନନ୍ଦ ଲାଭ ତାଙ୍କର ହେବ। ଏଇ ଜାଗାରେ ରାଜା ଦଶରଥ ନ୍ୟାୟପୂର୍ବକ ପ୍ରଜା ପାଳନ କରୁଥିଲେ। ଅନ୍ୟାୟ ତାଙ୍କ ଜୀବନରେ କୌଣସି ପ୍ରକାରରେ ନଥିଲା। ତାପରେ ରାଜଗୁଣ, ରାଜମନ୍ତ୍ରୀମାନଙ୍କର ଗୁଣ ଆଦି ପ୍ରସଙ୍ଗ ଆମେ ପୂର୍ବ ପର୍ଯ୍ୟାୟରେ ପୁଣି ଶ୍ରବଣ କରିବା। ଏଇଠି ଷଷ୍ଠ ସର୍ଗର କଥା ପୂର୍ଣ୍ଣ ହେଲା। ଶ୍ରୀ ରଘୁନାଥାର୍ପଣମସ୍ତୁ। ସୀତାରାମ ହନୁମାନ, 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 ସୀତାରାମ ହନୁମାନ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।